ଜୀବନର ମୂଲ୍ୟ। ଜୀବନ ଯିବା ପୂର୍ବରୁ ସାର୍ କ'ଣ କହିଥିଲେ ଆସନ୍ତୁ ଟିକେ ଜାଣିବା। 4,855,675,90,000 ମାତ୍ର। ସମ୍ପତ୍ତି ଥିବା ରାକେଶ ଝୁନଝୁନୱାଲା ବିଗ୍ ବୁଲ୍ ଷ୍ଟକ୍ ବ୍ୟବସାୟୀଙ୍କ ମୃତ୍ୟୁ ପୂର୍ବରୁ ଶେଷ କଥା। ମୁଁ ବ୍ୟବସାୟ ଜଗତରେ ସଫଳତାର ଶୀର୍ଷରେ ପହଞ୍ଚିଛି। ଅନ୍ୟମାନଙ୍କ ଦୃଷ୍ଟିରେ ମୁଁ ଏକ ସଫଳତା ବ୍ୟକ୍ତି, କିନ୍ତୁ କାମ ବ୍ୟତୀତ ମୋର ଅନ୍ୟ କୌଣସି ଖୁସି ନାହିଁ। ଟଙ୍କା ହେଉଛି ଏକମାତ୍ର ସତ୍ୟ ଯାହା ମୁଁ ବ୍ୟବହାର କରେ। ଏହି ହସ୍ପିଟାଲ ଶଯ୍ୟାରେ ଶୋଇ ମୋର ସମଗ୍ର ଜୀବନ ଉପରେ ପୁନଃ ସମୀକ୍ଷା ରିଭ୍ୟୁ କରିବା ପରେ ମୁଁ ଅନୁଭବ କରିଲି ଯେ ମୁଁ ଯେଉଁ ପରିଚୟ ଏବଂ ଟଙ୍କା ଉପରେ ଗର୍ବ କରୁଥିଲି ତାହା ମୃତ୍ୟୁ ପୂର୍ବରୁ ମିଥ୍ୟା ଏବଂ ଅଦରକାରୀ ହୋଇଗଲା। ଆପଣ କାହାକୁ ଆପଣଙ୍କ ଗାଡ଼ି ଚଲାଇବା କିମ୍ବା ଟଙ୍କା ରୋଜଗାର କରିବା ପାଇଁ ନିଯୁକ୍ତି ଦେଇପାରିବେ, କିନ୍ତୁ ଆପଣ କାହାକୁ ଦୁଃଖ ଏବଂ ମୃତ୍ୟୁ ଟଳିବା ପାଇଁ ନିଯୁକ୍ତି ଦେଇପାରିବେ ନାହିଁ। ହଜିଯାଇଥିବା ଭୌତିକ ଜିନିଷ ମିଳିପାରିବ, କିନ୍ତୁ ଗୋଟିଏ ଜିନିଷ ଅଛି ଯାହା ଥରେ ହଜିଗଲେ ତାହା କେବେ ମିଳିପାରିବ ନାହିଁ, ଆଉ ତାହା ହେଉଛି ମୂଲ୍ୟବାନ ଜୀବନ। ଜୀବନର ଯେକୌଣସି ପର୍ଯ୍ୟାୟରେ ଆମେ ଥାଉ ନା କାହିଁକି, ସମୟ ସହିତ ଆମକୁ ସେହି ଦିନର ସମ୍ମୁଖୀନ ହେବାକୁ ପଡ଼ିବ ଯେତେବେଳେ ଆମର ହୃଦୟର ସ୍ପନ୍ଦନ ବନ୍ଦ ହୋଇଯିବ। ଆପଣଙ୍କ ପରିବାର, ଜୀବନସାଥୀ ଏବଂ ବନ୍ଧୁମାନଙ୍କୁ ଭଲ ପାଆନ୍ତୁ। ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସେମାନଙ୍କୁ ଠକନ୍ତୁ ନାହିଁ। କେବେ ବି ବେଇମାନ କିମ୍ବା ଅବିଶ୍ୱାସୀ ହୁଅନ୍ତୁ ନାହିଁ। ଆମେ ବୟସ ଏବଂ ଜ୍ଞାନୀ ହେବା ସହିତ ଆମେ ଧୀରେ ଧୀରେ ଅନୁଭବ କରୁ ଯେ 300 ଟଙ୍କିଆ ଘଣ୍ଟାରେ ଯେତିକି ସମୟ ହୋଇଥାଏ 3 ଲକ୍ଷ ବା 3 କୋଟି ଟଙ୍କିଆ ଘଣ୍ଟାରେ ମଧ୍ୟ ସେତିକି ସମୟ ହୋଇଥାଏ। ସବୁକିଛି ସମାନ ସମୟକୁ ପ୍ରତିଫଳିତ କରେ। ଆମେ 5 ଲକ୍ଷ କିମ୍ବା 50 ଲକ୍ଷ ଟଙ୍କିଆ କାର୍ ଚଲାଉନା କାହିଁକି, ପଥ ଏବଂ ଦୂରତା ସମାନ ହୋଇଥାଏ ଏବଂ ଆମେ ସମାନ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଉ। ଆମେ ଯେଉଁ ଘରେ ରହୁଛୁ ତାହା 300 ବର୍ଗଫୁଟ ହେଉ କିମ୍ବା 3000 ବର୍ଗଫୁଟ ହେଉ, ଏକୁଟିଆ ରହିବାର ସ୍ୱାଦ ସବୁଠି ସମାନ ହୋଇଥାଏ। ଆପଣ ଅନୁଭବ କରିବେ ଯେ ଆପଣଙ୍କର ପ୍ରକୃତ ଆନ୍ତରିକ ଖୁସି ଏହି ଦୁନିଆରେ ଭୌତିକ ଜିନିଷରେ ମିଳେ ନାହିଁ। ଆପଣ ପ୍ରଥମ ଶ୍ରେଣୀରେ ଉଡ଼ନ୍ତୁ କିମ୍ବା ଅର୍ଥନୀତି ଶ୍ରେଣୀରେ ଉଡ଼ନ୍ତୁ, ଯଦି ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ ତେବେ ବିମାନରେ ଉପସ୍ଥିତ ଥିବା ସବୁ ଶ୍ରେଣୀର ବ୍ୟକ୍ତି ଏକାଥରକେ ସ୍ୱର୍ଗବାସୀ ହୋଇଯିବେ। ତେଣୁ ମୁଁ ଆଶା କରୁଛି ତୁମେ ଅନୁଭବ କରିବ ଯେ ତୁମର ବନ୍ଧୁ, ପରିବାର ଓ ଭାଇ ଭଉଣୀ ଅଛନ୍ତି ଯାହାଙ୍କ ସହିତ ତୁମେ କଥା ହୁଅ, ହସ, ଗୀତ, ଖୁସି, ମଜା ମସ୍ତି କର, ତୁମର ସୁଖ ଦୁଃଖ ବାଣ୍ଟ। ଏହା ହିଁ ହେଉଛି ପ୍ରକୃତ ଖୁସି ବା ପ୍ରକୃତ ଜୀବନ। ଜୀବନର ଏକ ଅସ୍ୱୀକାର ସତ୍ୟ, ତୁମର ପିଲାମାନଙ୍କୁ କେବଳ ଧନୀ ହେବା ପାଇଁ ଶିକ୍ଷା ଦିଅ ନାହିଁ, ସେମାନଙ୍କୁ ଖୁସି ରହିବା ଶିଖାଅ। ନହେଲେ ଯେତେବେଳେ ସେମାନେ ବଡ଼ ହେବେ ସେମାନେ ଜିନିଷ ଗୁଡ଼ିକର ମୂଲ୍ୟ ଭଲ ଭାବରେ ଜାଣିବେ, କିନ୍ତୁ ସେମାନଙ୍କର ନିଜସ୍ୱ ମୂଲ୍ୟ ନୁହେଁ। ଜୀବନ କ'ଣ? ଜୀବନକୁ ଭଲ ଭାବରେ ବୁଝିବା ପାଇଁ 3ଟି ସ୍ଥାନ ଅଛି: ହସ୍ପିଟାଲ, ଜେଲ୍, ଶ୍ମଶାନ। ହସ୍ପିଟାଲରେ ତୁମେ ବୁଝିବ ଯେ ସ୍ୱାସ୍ଥ୍ୟ ଅପେକ୍ଷା କିଛି ଭଲ ନୁହେଁ। ଜେଲରେ ତୁମେ ଦେଖିବ ଯେ ସ୍ୱାଧୀନତା କେତେ ଅମୂଲ୍ୟ, ଏବଂ ଶ୍ମଶାନରେ ତୁମେ ଅନୁଭବ କରିବ
ଏ ଜୀବନର କିଛି ନାହିଁ। ଆଜି ଆମେ ଯେଉଁ ମାଟିରେ ଚାଲୁଛୁ କାଲି ଆମେ ସେହି ମାଟିରେ ଲୀନ ହୋଇଯିବୁ। ଆସନ୍ତୁ ଆଜିଠାରୁ ନମ୍ର ହେବା, ଥରେ ନିଜ ପାଇଁ ବଞ୍ଚିବା, ବନ୍ଧୁ ପରିବାରଙ୍କ ସହ ଟିକେ ସମୟ ବ୍ୟୟ କରିବା ଏବଂ ଆମର ଯାହା ଅଛି ସେଥିପାଇଁ ଆମେ ପିତାମାତାକୁ ଧନ୍ୟବାଦ ଦେବା ଓ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ଏହି ହେଉଛି ଆମ ଜୀବନର ମୂଲ୍ୟ। ବାସ୍ ଏଇ ଥିଲା କଥା। ଏ ଗୋଟେ ସତ୍ୟ ଘଟଣା। ଯଦି ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ବାପା ମାଆକୁ ଥରୁଟିଏ କଲ୍ କରି ପଚାରିବେ। ସାଙ୍ଗସାଥି ସମସ୍ତଙ୍କ ସହିତ ମିଳିମିଶି ଟିକେ ବନ୍ଧୁତାରେ ରୁହନ୍ତୁ। ବାକି ଯେତେ ଦିନ ଆମେ ବଞ୍ଚିବା ସେତେ ଦିନ ହସ ଖୁସିରେ ଯେମିତି ବଞ୍ଚିବା। ରହିଲି, ନମସ୍କାର।